ନମସ୍କାର, ଜିନ୍ଦାବାଦ ସମସ୍ତ ଭାଇ ଭଉଣୀମାନଙ୍କୁ। ମୁଁ କନାକାନ୍ତ ବେହେରା, ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ଗ୍ରାମ ପଞ୍ଚାୟତର ନେକରଗଣ୍ଡା ଗାଁରେ ପହଞ୍ଚିଛୁ। ଏହି ନେକରଗଣ୍ଡା ଗାଁରେ ସଂଗଠନ ତରଫରୁ ମାଆମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲୁ। ଏଠି କ'ଣ ସମସ୍ୟା ରହିଛି, କ'ଣ ସୁବିଧା, କ'ଣ ଅସୁବିଧା, ତା ଉପରେ ଆଲୋଚନା କଲୁ। ଆଲୋଚନା ଉପରେ ଆମେ ନଜରକୁ ଆସିଲା, ସାନମତି ମାଝୀ ମା ମୋ ସହିତ ପାଖରେ ଅଛନ୍ତି। ସେ ଆଦିବାସୀ ମା ଆଉ ସେ ଆଜି ପର୍ଯ୍ୟନ୍ତ ତାଙ୍କର ରାସନ କାର୍ଡ଼ରେ ନାଁ ଯୋଡ଼ି ହେଇନି। ତେବେ ମୁଁ ଏଠି କହିବାକୁ ଚାହୁଁଛି ଯେ ଖାଦ୍ୟ ସୁରକ୍ଷା ଆଇନ ଯେତେବେଳେ ଆସିଲା, ଆଇନରେ ନିଶ୍ଚିତ ଭାବରେ ଉଲ୍ଲେଖ କରାଯାଇଛି, କୌଣସି ଆଦିବାସୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ। ଏ ପରିପ୍ରେକ୍ଷୀରେ ଆଜି ପର୍ଯ୍ୟନ୍ତ ମା ଆଦିବାସୀ ମା ହୋଇଥିଲେ ମଧ୍ୟ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ଅଛନ୍ତି। ତେବେ ରାଜ୍ୟ ସରକାରଙ୍କୁ ତଥା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ସଂଗଠନ ତରଫରୁ ନିବେଦନ କରାଯିବ, ନିଶ୍ଚିତ ଭାବରେ ସାନମତି ମାଝୀ ମାଙ୍କୁ ତାଙ୍କୁ ରାସନ କାର୍ଡ଼ରେ ଯୋଡ଼ି ଦେଲେ ଆଟଲିଷ୍ଟ ସେ ଖାଦ୍ୟ ସୁରକ୍ଷାରେ ଟିକେ ସୁବିଧା ପାଇବାର ସୁବିଧା ନେଇପାରିବେ। ରହିଲି, ଧନ୍ୟବାଦ, ନମସ୍କାର, ଜିନ୍ଦାବାଦ।